ପଦ୍ମଶ୍ରୀ କମଳା ପୂଜାରୀ, ଅବିଭକ୍ତ କୋରାପୁଟ ଜିଲ୍ଲାର ଗର୍ବ ଓ ଗୌରବ। ଗତ 24 ତାରିଖରେ ପଦ୍ମଶ୍ରୀ କମଳାଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ କଟକ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଡାକ୍ତରୀ ଦଳ ତାଙ୍କ ଚିକିତ୍ସାରେ ଲାଗିଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲା ପରଜା ଆଦିବାସୀ ସଂଘ। କିନ୍ତୁ କମଳା ପୂଜାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ବେଳେ ଚିକିତ୍ସା ଅବସ୍ଥାରେ ଆଇସିୟୁ ଭିତରେ ଜଣେ ମହିଳା ନାଚ କରିବାକୁ ବିରୋଧ କରିଛି ସଂଘ। ଚିକିତ୍ସା ସମୟରେ ଜଣେ ସମାଜସେବୀ କମଳା ପୂଜାରୀଙ୍କୁ ନଚାଇବା ବେଳେ କିଛି ଅଘଟଣ ଘଟିଥିଲେ କିଏ ଦାୟୀ ରହିଥାନ୍ତେ ବୋଲି ପ୍ରଶ୍ନ ଉଠିଛି। ଏସ୍ସିବି ମେଡିକାଲ ଯେଉଁଟା କଟକ ରହିଛି, ଏଇଟା ଗୋଟେ ଆମର ଓଡ଼ିଶାର ଗୋଟେ ନାମଜାଦା ହସ୍ପିଟାଲ। ସେଇ ଭିତରେ ଆଜି କ୍ୟାମେରା ଗଲା କେମିତି ସେ ଆଇସିୟୁ ଭିତରେ, ଏବଂ କ୍ୟାମେରା ଦେଇକିରି ତାର ଚିତ୍ର କାଢ଼ିଲେ ଏବଂ ସବୁ ହ୍ୱାଟ୍ସଅପ୍ର ଫେସବୁକ୍ରେ ଛାଡ଼ୁଛନ୍ତି। ଏଇଟା ଦୁର୍ଭାଗ୍ୟ। ଏବେ ସେଠିକାର କର୍ତ୍ତୃପକ୍ଷମାନେ କିଭଳି ତାକୁ ଅନୁମତି ଦେଲେ ଏବଂ କେମିତି ସେ କ୍ୟାମେରା ନେଇକି ଗଲା, ଆଜି ଆମର ପ୍ରଶ୍ନ ବାଛି ଉଠୁଛି। ଏ ଯେଉଁ ତାଙ୍କ ଆଇସିୟୁରେ ଥାଇ ଯେଉଁ ଯିଏକି ବେଡ଼୍ରେ ଅଛନ୍ତି ସୁସ୍ଥ ହୋଇନାହାନ୍ତି, ତାଙ୍କୁ ବେଡ଼୍ରୁ ଉଠେଇକି ଆଣିକି ନିଜର ଫେସବୁକ୍ ଆଉଟଲୁକ୍ ନେବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ଜଣେ ସ୍ୱେଚ୍ଛାସେବୀ କହୁଥିବା ଜଣେ ନାରୀ, ସେଇଟା ଗୋଟେ ଅତି ଲଜ୍ଜାକର କଥା ଗୋଟେ ହେଇଛି, ଯାହାକୁ ଆମେ ଘୋର ନିନ୍ଦା କରୁଛୁ। ଆଇସିୟୁ ଭିତରେ ଯେତେବେଳେ କ୍ୟାମେରା ମନା, ଭିଡ଼ିଓ କରିବାକୁ ମନା, ସେଇ ଟାଇମ୍ରେ ଯାଇକି ସେଠି ଯାଇକି ତାଙ୍କର ଭିଡ଼ିଓ ରିଲ୍ କରିବାଟା, ମୁଁ ଭାବୁଛି ଏଇଟା ଠିକ୍ କରିନାହାନ୍ତି ସିଏ। ଆଉ କରିଲେ ତ କରିଲେ, ତାକୁ ବି ବାହାରେ ନିଜର ପ୍ରତିଷ୍ଠା ପାଇଁ କି କ'ଣ ପାଇଁ ସିଏ ପୋଷ୍ଟ କରିଛନ୍ତି, ତାକୁ ଆମେ ଭାବୁଛୁ ଏଇଟା ଠିକ୍ ହେଇନାହିଁ। ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ସେ ନାଚିଲା ପରେ ମୁଁ ଦେଖୁଥିଲି ତାଙ୍କ ଭିଡ଼ିଓକୁ, ସେ ନାଚି ଟିକିଏ ସମୟ ନାଚିଲା ପରେ ଟିକିଏ ବୋଧେ ହାଲିଆ ଫିଲ୍ କରୁଛନ୍ତି ଆଉ ଯାଇକି ଖଟ ଉପରେ ବସିଛନ୍ତି। ତ ସେଥିପାଇଁ ମୁଁ କହିବି ଏସବୁ କରିବା ଏକଦମ ନିନ୍ଦନୀୟ କାମ। ଖାଲି ସେତିକି ନୁହେଁ, ଆଇସିୟୁ ଭିତରକୁ କ୍ୟାମେରା ନେଇ କେମିତି ରିଲ୍ ଭିଡ଼ିଓ କରି ତାହାକୁ ସାମାଜିକ ଗଣମାଧ୍ୟମରେ ଛଡ଼ାଗଲା ତାହାକୁ ନେଇ ଉଠିଛି ପ୍ରଶ୍ନ। ସେହି ମହିଳା ଜଣକ ଭିଡ଼ିଓକୁ ସାମାଜିକ ଗଣମାଧ୍ୟମରେ ଛାଡ଼ି ନିଜର ସ୍ୱାସ୍ଥ୍ୟ ସାଧନ ପାଇଁ ଚେଷ୍ଟିତ ଥିଲେ ବୋଲି କୁହାଯାଉଛି। ଏହାର ତଦନ୍ତ କରିବାକୁ କୋରାପୁଟ ଜିଲ୍ଲାର ବହୁ ସଂଗଠନ ପକ୍ଷରୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।